पड़ोसी बांग्लादेश रे राजनैतिक अस्थिरता लागी रहिछि फळरे ओडिसा को बांग्लादेशी अनुप्रवेशकारी को रोकिबा को सामुद्रिक थाना को सजाग रहिबा पाई निर्देश दिया जायछि। मात्र पुरी जिला अस्तरंग निकटवर्ती नुआगड़ सामुद्रिक थाना रे स्पीडबोट थिले मध्य किछि दिन तळे बैटरी खराब जोगु चली पारु नाही। थाना रे 10 जन कर्मचारी थिबा बेले मेराइन टेक्निकल स्टाफ मात्र 9 जन कर्मचारी अछन्ति। सेबिली समुद्र मध्यकु जिबाक हेले अधिक दक्षतापूर्ण स्पीडबोट नाही। यास अनुप्रवेशकारी को प्रतिहत करबा पाई आवश्यक मुताबक बंदूक आ गुली बारूद भी नाही। एने उपकूलवासी भयभीत थिबा बेले सुरक्षा पाई प्रशासन को गुहारी करिछन्ति। ଆଉ ତ ସେ ପୁରୁଣା ଟୁ ନୋ ଟୁ ରାଇଫଲ ନାହିଁ କି ସେମିତି କିଛି ନାହିଁ, ଏବେ ବହୁତ ସୋଫିଷ୍ଟିକେଟେଡ୍ ହେଇଗଲାଣି, ୱାର୍ଲଡ ଅଲରେଡି ଅପଗ୍ରେଡ ହେଇଗଲାଣି। ଆର୍ମସ ଆମ୍ୟୁନେସନ ବହୁତ ଆର୍ମସ ଆମ୍ୟୁନେସନ ଯୋଉ ଷ୍ଟାଣ୍ଡାର୍ଡ ଥିଲା ସେଇଟା ବଢ଼ିଯାଇଛି। ଯଦି ସେମାନେ ତାଙ୍କ ପାଖରେ ସେମିତି କିଛି ସୋଫିଷ୍ଟିକେଟେଡ୍ ଅସ୍ତ୍ରଶସ୍ତ୍ର ଆଣିକି ଆସନ୍ତି, ତାକୁ ପ୍ରତିହତ କରି ଆମ ପାଖରେ ତାଙ୍କରି ଅପଡେଟ୍ ଅସ୍ତ୍ରଶସ୍ତ୍ର କିଛି ନାହିଁ। ବୋଟ୍ର ଯାହା କଣ୍ଡିସନ ଅଛି ସେ ମୁହାଣ ମୁହଁରେ ପେଟ୍ରୋଲ କରିପାରିବ, କିନ୍ତୁ ଯେହେତୁ ସି ରଫ୍ ଅଛି, ସି ଷ୍ଟେଟ୍ 4 আর 5 ରହୁଛି, ଏ ବୋଟ୍ ସେ ଭିତରକୁ ଯାଇପାରିବ ନାହିଁ। ଦୁଃଖର କଥା, ଆମ ଅସ୍ତରଙ୍ଗ ଥାନାର ଯେଉଁ ନୂଆଗଡ଼ ପାଖରେ ଯେଉଁ ସାମୁଦ୍ରିକ ଥାନା ଅଛି, ସେ ସାମୁଦ୍ରିକ ଥାନାରେ ଅଛି ବୋଟ୍, ସ୍ପିଡ୍ ବୋଟ୍ ଅଛି ଯେ, କିନ୍ତୁ ସେ ଏକ ଅଚଳ ହେଇକିରି ପଡ଼ିଛି। ତାପରେ ପର୍ଯ୍ୟାପ୍ତ ପରିମାଣରେ ଷ୍ଟାଫ୍ ନାହାନ୍ତି, 3 ଗୁଳି ଗୋଳା କି କୌଣସି ମାରଣାସ୍ତ୍ର ତାଙ୍କ ପାଖରେ ନାହିଁ, ଯାହାକି ଫଳରେ ତାଙ୍କୁ ମୁକାବିଲା କରିବା ପାଇଁ, ତେଣୁ ସେମାନେ ସହଜରେ ପ୍ରବେଶ କରିବା ପାଇଁ ତାଙ୍କୁ ବାଟ ଅନୁକୂଳ ହେବ। ତେଣୁ ଆମେ ଡିଜି ଯାହା କହିଲେ ସେ ଡିଜି କଥାକୁ ଆମେ ଏଠି ଗ୍ରହଣ କରିପାରୁନୁ। ତେଣୁ ସେଠି ଯେଉଁ ବି ଆମର ସାମୁଦ୍ରିକ ଥାନା 2 ଅଛି, ତା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ନୁହେଁ। ସେଠି ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର କିଛି ନାହିଁ, ବା ସେଭଳି ଭାବରେ ଟ୍ରେଣ୍ଡ ଯେଉଁମାନେ ସ୍ପିଡ଼ି ପୋଷ୍ଟ ହେଲା ବା ଷ୍ଟାଫ୍ ସେମିତି ନାହାନ୍ତି ଯେଉଁମାନେ କି ଅନୁପ୍ରବେଶକାରୀଙ୍କୁ ରୋକିପାରିବେ।